ଆଜି ଆମର ଉଡ଼ା ପର୍ବ ଥିଲା, ଭକ୍ତା ପର୍ବର ସବୁଠୁ ଲାଷ୍ଟ ଦିନ ଯେଉଁଟା କହିତେ ଗଲେ ଚୈତ ପର୍ବ ଉଡ଼ା। ଆଜି ପଣା ସଂକ୍ରାନ୍ତିରେ ଆଜି ଉଡ଼ା ପର୍ବ ଦ୍ୱାରା ଖଇ ବାୟୁ ଦ୍ୱାରା ପ୍ରଦର୍ଶନ କରି ଆଜି ଆମର କଲ୍ୟାଣ କରାଯାଏ ଯେ ଜଗତରେ କେବେ ବି ମହାମାରୀ କି ଅଗ୍ନି କି କୌଣସି ଭୟ ଜିନିଷ ନ ହେଉ। ଏହି ପର୍ବଟି 8 ଦିନ ଧରିକି ଚାଲି ଆସିଥିଲା। 7 ତାରିଖରୁ ଆରମ୍ଭ ହୋଇଥିଲା, ଏପ୍ରିଲ 7ରୁ, ଆଜି 14 ତାରିଖରେ ଆଜି ସମାପନ ହେଲା ଆମ ପୂଜା। ତ ପ୍ରଥମ ଦିନ ଆମର ହାକଣ୍ଡ ଥିଲା, ତାପରେ 3 ଦିନ ଆମର ସମସ୍ତ ମନ୍ଦିର ପରିକ୍ରମା ଥିଲା, ପଞ୍ଚମ ଦିନ ଥିଲା ଆମର ଅଣ୍ଟାପାଟ, ତାପରେ ଥିଲା ନିଆଁପାଟ। ନିଆଁପାଟ ଦିନ ରାତିରେ ଆମର ସ୍ୱର୍ଣ୍ଣଘଟ ଆଉ ନିଶାଘଟ ଛଉକୁ ଗଲା ନିଶାଘଟ। ତା ପରଦିନ ଥିଲା ଅବୃତ ପାଟ, ସେଇଦିନ ରାତିରେ ଆମର ଯାତ୍ରାଘଟ ଗଲା ଛଉ ପଡ଼ିଆକୁ। ଆଜି ହେଉଛି ଉଡ଼ା, ଆଜି ପୂଜା ସରିଲା।